ରାଜ୍ୟର ପାଞ୍ଚ ଜିଲ୍ଲାକୁ ନେଇ ବଢ଼ିଲା ଚିନ୍ତା। ଖୋର୍ଦ୍ଧା, କଟକ, ଯାଜପୁର, ଅନୁଗୁଳ ଓ ପୁରୀରେ କମିବାର ନାଁ ଧରୁନି କରୋନା। କାମ ଦେଉନି ସରକାରଙ୍କ କୌଣସି ବି ରଣନୀତି। ଲକଡାଉନ, ସଟଡାଉନ, ନାଇଟ୍ କର୍ଫ୍ୟୁ ଭଳି ଯୋଜନା ଫେଲ୍ ମାରିବାରେ ଲାଗିଛି, ଯାହାକୁ ନେଇ ଏବେ ଚିନ୍ତାରେ ରାଜ୍ୟ ସରକାର। ରିପୋର୍ଟ କହୁଛି ଯାଜପୁର ଜିଲ୍ଲାରେ ସର୍ବାଧିକ 22% ସଂକ୍ରମଣ ହାର ରହିଛି, କଟକରେ 14% ଏବଂ ଖୋର୍ଦ୍ଧା ଓ ପୁରୀ ଭଳି ଜିଲ୍ଲାରେ 12% ଉପରେ ରହୁଛି ଦୈନିକ ସଂକ୍ରମଣ ହାର। ତେବେ ଏହିସବୁ ଜିଲ୍ଲାରେ କରୋନାର କାୟାରେ କାବୁ ଆଣିବାକୁ ଗ୍ରାଉଣ୍ଡରେ ବ୍ୟାଟାଲ ପନ୍ଥା ଅବଲମ୍ବନ କରିବାକୁ ଯାଉଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଯୋଜନା ଅନୁଯାୟୀ ଏହି 5 ଜିଲ୍ଲା ପାଇଁ ସ୍ପେଶାଲ ଷ୍ଟ୍ରାଟେଜିର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ବିଶେଷ କରି ଟେଷ୍ଟିଂ ଓ ସର୍ଭିଲାନ୍ସ ବଢ଼ାଇବା ସହ କଟକଣାକୁ ଆହୁରି କଠୋର କରିବା ପାଇଁ ପ୍ରସ୍ତୁତି ହୋଇଛି ଯୋଜନା। ତେବେ ଏନେଇ ଖୁବ୍ ଶୀଘ୍ର ଉଚ୍ଚସ୍ତରୀୟ ବୈଠକ ମାଧ୍ୟମରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଆମର ଯେମିତି ଆମେ ଜୋନ୍ରେ ବିଭକ୍ତ କରିଛୁ 3 ଜୋନ୍ରେ, ଲେସ୍ ଦେନ୍ 5% ପଜିଟିଭିଟି, 5-10% ପଜିଟିଭିଟି, 10 ଉପରକୁ, ତାରି ଉପରେ ଦେଖିକିରି ଆମର ଯେଉଁଦିନ ଲାଷ୍ଟ ଡେଟ୍ ଅଛି ତା ଉପରେ ଯାହା ସରକାର ନିଷ୍ପତ୍ତି ନେବେ। ନିଶ୍ଚୟ ଭାବରେ ଯେଉଁଠି 10% ଉପରକୁ ରହିବ ସେଠି ଆମର କଟକଣା ଲାଗୁ ରହିବା ଦରକାର, ଯେଉଁଠି 5% ତଳକୁ ଗଲାଣି ସେଠି ଖୋଲା ହେବା ଦରକାର, କିନ୍ତୁ ସେସବୁ ନିଷ୍ପତ୍ତି ସରକାରଙ୍କ ସ୍ତରରେ ହେବ। ସବୁ ଜିନିଷକୁ ବ୍ୟାଖ୍ୟାନ କରି ଦ୍ୱିତୀୟ ଲହରରେ ପ୍ରଥମ ଥର ପାଇଁ ଶନିବାର 5000 ତଳକୁ ଖସିଛି ସଂକ୍ରମଣ ସଂଖ୍ୟା, ଯାହାକୁ ଦୃଷ୍ଟିରେ ରଖି ଅନଲକ୍ ପ୍ରକ୍ରିୟା ଆରମ୍ଭ କରିବାକୁ ଯୋଜନା କରିଛନ୍ତି ରାଜ୍ୟ ସରକାର। ସ୍ୱାସ୍ଥ୍ୟ ବିଭାଗର ନିଷ୍ପତ୍ତି ଅନୁଯାୟୀ କିଛି ସ୍ଥାନରେ କଟକଣା କୋହଳ ହେବା ସହ ଆଉ କିଛି ସ୍ଥାନରେ କଟକଣା ପୂର୍ବ ପରି ବଳବତ୍ତର ରଖାଯିବ। ଏଥିପାଇଁ ସମସ୍ତ ଜିଲ୍ଲାକୁ 3 ଜୋନ୍ରେ ବିଭକ୍ତ କରିଛି ସ୍ୱାସ୍ଥ୍ୟ ବିଭାଗ। 10% ଉପରେ ସଂକ୍ରମଣ ହାର ଥିବା ଜିଲ୍ଲାଗୁଡ଼ିକରେ କଟକଣା ବଳବତ୍ତର ରହିବ, ଯେଉଁଠି ସଂକ୍ରମଣ ହାର 5% ତଳେ ରହୁଛି ସେହି ଜିଲ୍ଲାରେ କିଛି କଟକଣା କୋହଳ କରାଯିବ। ତେବେ ଏନେଇ ସରକାରଙ୍କୁ ପରାମର୍ଶ ଦେଇ ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି ଯେଉଁ ସବୁ ଜିଲ୍ଲାରେ ସଂକ୍ରମଣ ହାର 5%କୁ ଆସିବ ସେଠି ପୁରା ଅନଲକ୍ ନକରି ସାମାନ୍ୟ କୋହଳ କରିବା ଉଚିତ, ନହେଲେ ପୁନଃ ସଂକ୍ରମଣର ଭୟ ହୋଇଥିବା କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ସବୁଠୁ ଭଲ ଖବର ହେଲା ଯେ ଭୁବନେଶ୍ୱରରେ ବି ଟେଷ୍ଟ ପଜିଟିଭ ହାର 7.4 ଅଛି, ଯେଉଁଟା ଆମ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ କହିବା, ଯେଉଁଟାକି ଆଗରୁ ମନେଥିବ 35% ଥିଲା। ଆମେ ଭାବୁଥିଲେ ଯେ ଏତେ ଲକଡାଉନ୍ ପିରିୟଡ଼ରେ ବି ଏଇଟା ଏତେ କମୁନଥିଲା, କିନ୍ତୁ ଆଜି ସବୁଠୁ ଭଲ ନ୍ୟୁଜ୍ ହେଲା ଏଠି ବି 7.4, କଟକ ବି ଯେଉଁଟା ଅଧିକା ହେଉଥିଲା ସେ ବି ଆଜି 9% ଅଛି, ସବୁ ବିଲୋ 10 ଅଛି। ମୋତେ ଲାଗୁଛି ଆନଦର 5-6 ଡେଜ୍ ବେଳକୁ ଆମର ଏ ବି 5% ପାଖାପାଖି ଆସିଯାଇଥିବ, ହୁଏତ ଏଠି ମାନେ ଲକଡାଉନ୍ କୋହଳରେ ଆମେ ଯେଉଁ ଭାବୁଥିଲେ ଏଠି ଡିଲେ ହେବ, ବେଶୀ ଦିନ ଡିଲେ ହେବନି, ଡିଲେ ହେଲେ ବି ଗୋଟେ ୱିକ୍ ଖଣ୍ଡେ ଆଉ ଲକଡାଉନ୍ ବଢ଼େଇ ପାରନ୍ତି ଏଇସବୁ ଦୁଇଟାଙ୍କ ସିଟିରେ। ବାକି ଅନ୍ୟ ଜାଗାରେ ତ 5% ତଳକୁ ଆସିଯିବ ମେଜରିଟି ଅଫ୍ ଦ ଡିଷ୍ଟ୍ରିକ୍ଟରେ, ତେଣୁ ମେଜରିଟି ଅଫ୍ ଦ ଡିଷ୍ଟ୍ରିକ୍ଟରେ ମୋତେ ଲାଗୁଛି ଲକଡାଉନ୍ର କୋହଳ ଆସିଯିବ। ମାତ୍ର ଏହାରି ଭିତରେ ଚିନ୍ତା ବଢ଼ାଇଛି ରାଜ୍ୟରେ ମୃତ୍ୟୁ ସଂଖ୍ୟାର ରେକର୍ଡ ବ୍ରେକିଂ। ଶନିବାର ରାଜ୍ୟରେ ସର୍ବାଧିକ 47 ଜଣଙ୍କ ମୃତ୍ୟୁ ହୋଇଛି। ବଢ଼ୁଥିବା ମୃତ୍ୟୁ ସଂଖ୍ୟାକୁ ନେଇ ସ୍ୱାସ୍ଥ୍ୟ ବିଭାଗର ଯୁକ୍ତି ପୂର୍ବ କେସ୍ ଲୋଡ୍ ଓ ବର୍ତ୍ତମାନର କିଛି କ୍ରିଟିକାଲ୍ କେସ୍ ମୃତ୍ୟୁ ସଂଖ୍ୟା ବଢ଼ିବା ପଛର ମୂଳ କାରଣ। ତେଣୁ ଆଗାମୀ 15 ହିଁ କହିବ ରାଜ୍ୟରେ ମୃତ୍ୟୁ ସଂଖ୍ୟା ଏମିତି ବଢ଼ିବ ନା କମିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।